ନମସ୍କାର, ମୁଁ କରିସ୍ମା। Welcome back to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଯେ ସମସ୍ତେ ବହୁତ ଭଲ ଥିବେ। ମୁଁ ଗୋଟେ କଥା ବୁଝିପାରୁନି ଯେ ଲୋକମାନେ ଅନ୍ୟର ଦୁଃଖ ଦେଖି କ'ଣ ପାଇଁ ଖୁସି ହୁଅନ୍ତି। ସମସ୍ତେ ନୁହନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି, ଆଉ ଉପରେ କହିବେନି, କିନ୍ତୁ ସେମାନେ ବହୁତ ଖୁସି ଥାଆନ୍ତି। ଯଦି ସିଏ କଷ୍ଟରେ ଥିବ କି ତାର ଯଦି କିଛି ପ୍ରୋବ୍ଲେମ୍ ହେଇଥିବ, ଲୋକ ନା ବହୁତ ଖୁସି ହେବେ। ଆଉ ସେଇଟା ସେମାନେ ତାଙ୍କର ଯିଏ ସେମିତିଆ ଜାନେ ଦୋସ୍ତ ଥିବେ, ତାଙ୍କୁ କହିବେ, "ଜାଣିଛୁ, ଏମିତି ହେଲା, ସେମିତି ହେଲା। ମୁଁ କହୁଥିଲି ନା ମୋ ସାଙ୍ଗରେ ଲାଗିବନି ବୋଲି, ସେଇଥିପାଇଁ ସେମିତି ହେଲା ନା।" ଆକ୍ଚୁଆଲି ସେମାନେ ହେଉଛନ୍ତି ସେଇ ମେଣ୍ଟାଲିଟିର ହିଁ ଲୋକ। ଆଉ ଜଣେ ଜଣେ ଅଛନ୍ତି ଏମିତି ଉପରେ ଯେଉଁ ଦେଖି ହେବା। ଆକ୍ଚୁଆଲି ସେ ଉପରେ ଯେଉଁ ଦେଖି ହେଉଥିବା ଲୋକଙ୍କର ଭ୍ୟାଲ୍ୟୁଟା ସବୁବେଳେ ନା ଏମିତି ଏକା ଥାଏ, ଏମିତି ମାନେ ଭ୍ୟାଲ୍ୟୁଲେସ୍, ତାଙ୍କର କିଛି ଭ୍ୟାଲ୍ୟୁ ହିଁ ନଥାଏ, ଠିକ୍ ଅଛି? କିନ୍ତୁ ସେମାନେ ଭାବନ୍ତି ଯେ ଆମକୁ ସବୁବେଳେ ସବୁ ଲୋକ ଭଲ ପାଆନ୍ତି। ଏଇଟା ହେଉଛି ତାଙ୍କର ଭ୍ରମ ଧାରଣା। ନିଜେ ଭାବନ୍ତି, ହେଲା, ନିଜେ ଭାବନ୍ତି ଯେ କେହି ଆମକୁ ଭଲ ପାଉନାହାନ୍ତି, କିନ୍ତୁ ଗୋଟେ ମନକୁ ଟିକେ ତ ସୁକୁନ ଦେବେ, ଟିକେ ବୁଝେଇ ଦେବେ, ନାଇଁ, ଆମକୁ ଆକ୍ଚୁଆଲି ଲୋକ ଭଲ ପାଉଛନ୍ତି। ନା ବାବା ନା। ମୋତେ ସିରିୟସଲି ବହୁତ ମାନେ ଯେତେବେଳେ ଦୁଃଖ ଲାଗେ ଆଉ ମୁଁ ଯେତେବେଳେ ଏକା ଫିଲ୍ କରେ, ସେତେବେଳେ ମୁଁ ୟୁଟ୍ୟୁବରେ ଗପେ। କାରଣ ୟୁଟ୍ୟୁବକୁ ହିଁ ମୋ ଫ୍ୟାମିଲି ଭାବିନିଏ। କାରଣ ମୋ ଶାଶୁଘର, ମାନେ ମୁଁ ବର୍ତ୍ତମାନ ଯେଉଁଠି ରହୁଛି, ବହୁତ ସାଇଲେଣ୍ଟ ଜାଗା, ମୋତେ ଭାରି ଏକା ଲାଗେ। ସମସ୍ତେ ଅଫକୋର୍ସ ଅଛନ୍ତି, ହେଲେ ସମସ୍ତେ ଥିଲେ ବି ବେଳେବେଳେ ନା ନିଜକୁ ଏକା ଲାଗେ। ସେଇଥିପାଇଁ ମୁଁ ୟୁଟ୍ୟୁବକୁ ଆସେ। ଏମିତିରେ ବି ଟାଇମ୍ ପାସ୍ ହେଇଯାଏ, ଏମିତିରେ ବି କିଛି ଲୋକଙ୍କ ମାନଙ୍କ ସହ କିଛି ବାର୍ତ୍ତା ଦେଇକି, ଆଉ ମୁଁ ଭାବେ ଯେ ଏଥିରେ ମୋତେ ଭଲ ଲାଗେ। ରହିଲି, ନମସ୍କାର।